ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ଛବିଶଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିମ ବର୍ଷା ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ରତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତ ବାର ଘଣ୍ଟା ମଧ୍ୟରେ ନୟାଗଡ଼ରେ ଶହେ ଦଶ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଅଛି ଟ୍ୱିଟି ଭୁବନେଶ୍ୱର ଏବଂ କଟକରେ ପ୍ରବଳରୁତି ପ୍ରବଳ ବର୍ଷା ନେଇ ଆକଳନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସ୍ଥିତି ରହିଥିବା ବେଳେ ଚବିଶ ଘଣ୍ଟାରେ ଗଞ୍ଜାମ କନ୍ଧମାଳ ପୁରୀ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଛି ସେହିପରି ଗତ ଚବିଶ ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଛି ଅନୁଗୁଳ ଢେଙ୍କାନାଳ ନୟାଗଡ଼ କଟକ କେନ୍ଦୁଝର ମୟୂରଭଞ୍ଜ ବରଗଡ଼ ସୁନ୍ଦରଗଡ଼ରେ ପ୍ରବଳରେ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନାଟି ଜାରି କରାଯାଇଅଛି ପରବର୍ତ୍ତୀ ଖବର ବର୍ଷର ଭୟଙ୍କର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଜାଣନ୍ତୁ କେଉଁ ସ୍ଥାନରେ ହେବ ଦୃଶ୍ୟମାନ ତେବେ ଦୁଇ ହଜାର ଚବିଶ ମସିହାରେ ସମୁଦାୟ ଦୁଇଟି ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି ଏବଂ ଦୁଇଟି ପରାଗ ମଧ୍ୟ ଲାଗିବାକୁ ଯାଉଛି ମାର୍ଚ୍ଚ ପଚିଶରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣଟି ଘଟିଥିଲା ବର୍ତ୍ତମାନ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଶୀଘ୍ର ଲାଗିବାକୁ ଯାଉଛି ଦୁଇହଜାର ଚବିଶ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣଟି ସେପ୍ଟେମ୍ବର ଅଠରରେ ଲାଗିବା ପାଇଁ ଯାଉଛି ଏହା ଭାରତୀୟ ସମୟ ସକାଳ ଛଅଟା ଏଗାରରୁ ଆରମ୍ଭ ହୋଇ ଦଶଟା ସତର ମଧ୍ୟରେ ଶେଷ ହେବ ଏହି ଚନ୍ଦ୍ରଗ୍ରହଣର ଅବଧିଟି ଚାରି ଘଣ୍ଟା ଛଅ ମିନିଟ୍ ରହିବ ଏହି ଚନ୍ଦ୍ରଗ୍ରହଣଟି ଭାରତର ସମସ୍ତ ସ୍ଥାନରେ ଦୃଶ୍ୟମାନ ହେବ ନାହିଁ କିନ୍ତୁ ମୁମ୍ବାଇ ସମେତ କେତେକ ପଶ୍ଚିମ ସହରାଞ୍ଚଳରେ ଦୃଶ୍ୟମାନ ହେବାର ସମ୍ଭାବନାଟି ରହିଛି ସେପ୍ଟେମ୍ବର ଅଠର ତାରିଖରେ ଘଟୁଥିବା ଗ୍ରହଣ ଏବଂ ଆଂଶିକ ଚନ୍ଦ୍ରଗ୍ରହଣ ହେବ ଏହି ଚନ୍ଦ୍ରଗ୍ରହଣଟି ଭାରତର ସମସ୍ତ ଅଞ୍ଚଳରେ ଦୃଶ୍ୟମାନ ହେବ ନାହିଁ ସେଥିପାଇଁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ତେଣୁ ଏହାର ସୂତକ ଅବଧି ମଧ୍ୟ ବୈଧ ହେବ ନାହିଁ ବୋଲି ଶଣାପଡ଼ିଛି ପରବର୍ତ୍ତୀ ଖବର ଜୁଲାଇ ଏକ ତାରିଖରେ ଲାଗିବ ଆଠଟି ବଡ଼ ନିୟମ ତେବେ ଜୁନ୍ ମାସ ସରିବାକୁ ଯାଉଛି ଆଉ ଦୁଇ ଦିନ ପରେ ସପ୍ତମ ମାସ ଅର୍ଥାତ୍ ଜୁଲାଇ ତେବେ ନୂଆ ମାସ ସାଙ୍ଗକୁ ଅନେକ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ এতে এলপি সিলিন্ডর সিলিডর মূল্য ক্রেডিট কার্ড নিম ইত্যাদি বড় পরনুক যাওয়া অয়েল মার্কেটিং কোম্পানি প্রত্যেক মাছের প্রথম দিনপাই এলপি জি মূল্যের সংশোধন করা যাই জুলাই এক তারিখের মধ্যে পরন দেখ ক্রেডিট ক্ড ব্যবহার করুলে জুলাই এক তারিখ রু আপন এক জুলাই পহিলু ক্রেডিট কার্ড সহ জড়িত বড় পরন দেখ ପରବର୍ତ୍ତୀ ଖବର ସରକାରୀ ସ୍କିମ୍ରେ ମିଳିବ ପଚାଶ ହଜାର ଟଙ୍କାର ପେନ୍ସନ୍ ତେବେ ଏନ୍ ପି ଏସ୍ ଜୋତା ଜାତୀୟ ପେନ୍ସନ୍ ସିଷ୍ଟମ୍ ହେଉଛି ସରକାରଙ୍କ ସବୁଠାରୁ ଲୋକପ୍ରିୟ ଯୋଜନା ଷାଠିଏ ବର୍ଷ ହେବା ପରେ ଥରେ ଏନ୍ ପି ଏସ୍ରେ ବିନିଯୋଗ ହୋଇଥିବା ମୋଟ ରାଶିର ଷାଠିଏ ପ୍ରତିଶତ ଆପଣ ପ୍ରତ୍ୟାହାର କରିପାରିବେ ତଥାପି ଆପଣଙ୍କୁ ଅତି କମ୍ରେ ଚାଳିଶ ପ୍ରତିଶତ ବାର୍ଷିକ ଭାବରେ ବ୍ୟବହାର କରିବାକୁ ପଡ଼ିବ আপোনাৰ এই ইউনিট্ৰ বাৰ্ষিক পেনচনটি পাইপাৰিব যদি আপোনাৰ এন পি এছৰে বিনিযোগ কৰিবি কৰাৰ আপোনাৰ পচাশ হাজাৰ টকাৰ অধিক পেনচন পাইপাৰিব আপোনাক এক কাম কৰিব পাৰিব ধৰা যায় আপোনাৰ পঁতি বৰ্ষ বয়সৰ এন পি এছৰে বিনিযোগ আৰম্ভ কৰোঁ তেবাৰ আপোনাক ষাঠি বৰ্ষাগত ভাৱে এই যোজনাৰে বিনিযোগ কৰিব পাৰিব ইয়াৰ অৰ্থ আপোনাক পঁচিছ বৰ্ষ এই যোজনাৰে বিনিযোগ কৰিব পাৰিব যাফলৰে আপোনাক প্ৰতীৰে পচাশ হাজাৰ টকাৰ পেনচনটি মিলিপাৰিবৰ্তী খবৰ বিবাহিত লোক খুচিৰ খবৰ প্ৰতীৰে খাতিক আচিব চাৰি হাজাৰ নচাশ টকা যদি আপোন জবাহিত খবৰটি আপোনাৰ ৰচি এক ছট বিনিযোগে আপোনাৰ প্ৰত্যাচৰে চাৰি হাজাৰ নশ পচাশ টকা পাৰিব ଯଦି ସ୍ୱାମୀ ସ୍ତ୍ରୀ ମିଳିତ ଆକାଉଣ୍ଟରେ ପୋଷ୍ଟାଲ୍ରେ ନଅ ଲକ୍ଷ ଟଙ୍କା ଜମା କରନ୍ତି ତେବେ ବାର୍ଷିକ ଅଣଷଠି ହଜାର ଚାରିଶହ ଟଙ୍କା ସୁଧ ସହିତ ଛବନ ଛଅ ପ୍ରତିଶତ ହାରରେ ମିଳିବାକୁ ଯାଉଛି ଯଦି ଏହା ବାର ମାସରୁ ଅଧିକ ବଣ୍ଟନ ହୁଏ ତେବେ ଆପଣ ପ୍ରତି ମାସରେ ଚାରି ହଜାର ନଅଶହ ପଚାଶ ଟଙ୍କା ସୁଧ ପାଇବେ ଯେହେତୁ ଯଦି ଆପଣ ଏହି ଆକାଉଣ୍ଟରୁ ପୂର୍ବ ପରିପକ୍ୱ କରନ୍ତି ତେବେ ତିନି ବର୍ଷ ପରେ ଜମା ରାଶିରୁ ଦୁଇ ପ୍ରତିଶତ କଟାଯାଇ ଫେରସ୍ତ କରାଯିବ ଯେତେବେଳେ କି ତିନି ବର୍ଷ ପରେ ରାଶିର ମାତ୍ର ଏକ ପ୍ରତିଶତ କଟାଯାଇ ଫେରସ୍ତ କରାଯିବ ତେଣୁ ମେସିକୋ ଆୟ ଯୋଜନା ପ୍ରତ୍ୟେକ କ୍ଷେତ୍ରରେ ଏକାଉଣ୍ଟଧଧାରୀମାନଙ୍କୁ ଲାଭ ନିଶ୍ଚିତ ଭାବରେ ମିଳିବ ଏବଂ ଆପଣଙ୍କୁ ପ୍ରତି ମାସରେ ଚାରି ହଜାର ନଅଶହ ପଚାଶ ଟଙ୍କା ମିଳିବ ପରବର୍ତ୍ତୀ ଖବର ରାଜ୍ୟରେ ଉଣାଅଶୀ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି ତେବେ ରାଜ୍ୟରେ ଥିବା ଅଣସିଟ ମାଧ୍ୟମିକ ବିଦ୍ୟାଳୟକୁ ଯୁକ୍ତ ଦୁଇର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବରେ ଉନ୍ନତି କରାଯାଇଅଛି ଶିକ୍ଷା ମନ୍ତ୍ରଣାଳୟର ପ୍ରକଳ୍ପ ଅନୁମୋଦନ ବୋର୍ଡ଼ର ସୁପାରିଶ କ୍ରମେ ଏହି ନିଷ୍ପତ୍ତିଟି ଗ୍ରହଣ କରାଯାଇଅଛି ଉନ୍ନତି ହୋଇଥିବା ଅଣସିଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା ବିଭାଗଟି ଖୋଲିବାକୁ ଯାଉଛି ଚଳିତ ଶିକ୍ଷାବର୍ଷରୁ ଏହାର କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଘୋଷଣା ସତୁରି ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସାର ସୁବିଧା ତେବେ ରାଷ୍ଟ୍ରପତି କହିଛନ୍ତି ଆୟୁଷ୍ମାନ ଯୋଜନା ଅଧୀନରେ ସତୁରି ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ ଚିକିତ୍ସା ସୁବିଧାଟି ଯୋଗାଇ ଦିଆଯିବ ଲୋକସଭା ନିର୍ବାଚନ ସମୟରେ ଜାରି ହୋଇଥିବା ଘୋଷଣା ନାମରେ ଏହି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ସଂସଦ ଭବନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି ନୂଆ ସରକାରରେ ଏଣିକି ସତୁରି ବର୍ଷରୁ ଅଧିକ ବୟସର ବର୍ଗର ଲୋକମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାର ଫାଇଦାଟି ମିଳିପାରିବ ଏହା ବ୍ୟତୀତ କୃଷକମାନଙ୍କ ପାଇଁ ମଧ୍ୟ ଲଗାତାର ପ୍ରୟାସ ଜାରି ରଖାଯାଇଅଛି ଦାୟିତ୍ୱ ନେବା ମାତ୍ରେ କୃଷକମାନଙ୍କ ଆକାଉଣ୍ଟକୁ କୋଡ଼ିଏ କୋଟି ଟଙ୍କା ଟ୍ରାନ୍ସଫର୍ କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରବର୍ତ୍ତୀ ଖବର ତିନି ଘଣ୍ଟା ସତର୍କ ରୁହନ୍ତୁ ବଜ୍ରପାତ ଏବଂ ବର୍ଷା ସହ ବିପଦ ଆସୁଛି ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ତେରଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଚାରି ତେବେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା ଫଳରେ ଗତ କିଛି ଦିନ ହେବ ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଅଛି ଏନେଇ ରାଜ୍ୟର ଏକୋଇଶଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ରହିବାକୁ ସୂଚନାଟି ଦେଇଛି ଆଗାମୀ ତିନି ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଅଛି ଏଥିସହିତ ଅରେଞ୍ଜ ୱାର୍ଣ୍ଣିଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ରାଜ୍ୟ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛନ୍ତି ମାଲକାନଗିରି କୋରାପୁଟ ରାୟଗଡ଼ା କଳାହାଣ୍ଡି ସୋନପୁର ଢେଙ୍କାନାଳ ଏବଂ ଦେଓଗଡ଼ ସେପଟେ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ ସୁନ୍ଦରଗଡ଼ କଟକ ଗଞ୍ଜାମ ଗଜପତି ଯାଜପୁର ଝାରସୁଗୁଡ଼ା ଖୋର୍ଦ୍ଧା କେନ୍ଦ୍ରାପଡ଼ା ରାୟଗଡ଼ା ପୁରୀ ସମ୍ବଲପୁର ସମ୍ପୃକ୍ତ ରହିଛନ୍ତି ଆଗାମୀ ତିନି ଘଣ୍ଟା ଏହିସବୁ ଜିଲ୍ଲାକୁ ସତର୍କ ଏବଂ ସଜାଗ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଚେତାବନୀଟି ଦେଇଛି ପରବର୍ତ୍ତୀ ଖବର ଜୁଲାଇ ମାସରେ ବାର ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା ତେବେ ଚଳିତ ମାସରେ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ବାର ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା ଏହା ମଧ୍ୟରେ ଚାରିଟି ରବିବାର ସମେତ ଦୁଇଟି ଶନିବାର ସାମିଲ ରହିଛି ଅନ୍ୟ ଛଅ ଦିନ ଭିନ୍ନ ଭିନ୍ନ ସ୍ଥାନରେ ପୂର୍ବପୂର୍ବାଣୀ ଗୁରୁତ୍ୱପୂର୍ଣ୍ଣ ଦିବସ ଲାଗି ବ୍ୟାଙ୍କଗୁଡ଼ିକ କାମ ହେବ ନାହିଁ ସେହିଭଳି ଜୁଲାଇ ମାସରେ ସତ୍ରରେ ମହରମ ପଡ଼ୁଥିବାରୁ ଦେଶର ଅଧିକାଂଶ ପ୍ରାନ୍ତରେ ବ୍ୟାଙ୍କ କାମ ଗୁଡ଼ିକ ବନ୍ଦ ରହିବ ତେବେ ବ୍ୟାଙ୍କ ବନ୍ଦ ରହିଲେ ମଧ୍ୟ ଅନଲାଇନ୍ରେ ଗ୍ରାହକ ବ୍ୟାଙ୍କିଙ୍ଗ୍ କାମ ଗୁଡ଼ିକ କରିପାରିବେ ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ତେବେ ଆଉ କିଛି ସମୟ ଅଟକି ଯାଆନ୍ତୁ ବଜେଟ୍ରେ ଗୋଲ୍ଡ ସିଲଭରରେ ଆମଦାନୀ ଶୁଳ୍କରେ ପାଞ୍ଚ ପ୍ରତିଶତ ରିହାତି ଦେଖିବାକୁ ମିଳିଛି ଏନ୍ ବି ଟି ରିପୋର୍ଟ ମୁତାବକ ଇଣ୍ଡଷ୍ଟ୍ରି ଏକ୍ସପୋର୍ଟ ଏବଂ ଅର୍ଥ ମନ୍ତ୍ରଣାଳୟ ସହିତ ଜଡ଼ିତ

ଆସନ୍ତା ଜୁଲାଇ ତିନି ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହା ତେର ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷାଟି ଦିନ ତିନୋଟି ସିଫ୍ଟରେ ହେବ ତିନି ତାରିଖ ନେତୃତ୍ୱ କଳା ବିଜ୍ଞାନ ପରିସଂଖ୍ୟାନ ଭୂଗୋଳ ହିନ୍ଦୀ ଏବଂ ଏମ୍ ବି ୟୁ ପରୀକ୍ଷା ରହିଛି ଚାରି ତାରିଖରେ ବାଣିଜ୍ୟ ଲ ପପୁଲେସନ୍ ଡିଜିଟ୍ ଫିଜିକ୍ସ ଏବଂ ମାଇକ୍ରୋବାୟୋଲୋଜି ପାଞ୍ଚରେ ଇଂରାଜୀ ଜିଓଲୋଜି ସାଇକୋଲୋଜି ଜିଓଲୋଜି ପରୀକ୍ଷା ହେବ ପରବର୍ତ୍ତୀ ଖବର ଜୁଲାଇ ମାସ ଦୁଇ ତାରିଖରେ ଦିଆଯିବ ମାଟ୍ରିକର ପ୍ରମାଣପତ୍ର ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ଵାରା ଆସନ୍ତା ଜୁଲାଇ ଦୁଇ ଏବଂ ତିନି ତାରିଖରେ ଦଶମ ଶ୍ରେଣୀର ମାଟ୍ରିକ୍ ପ୍ରମାଣପତ୍ରଟି ପ୍ରଦାନ କରାଯିବ ଏଥିପାଇଁ ସବୁ ଜିଲ୍ଲାର ସଦାର ମହକୁମାର ବିତରଣ କେନ୍ଦ୍ର ଖୋଲାଯାଇଅଛି ବିଦ୍ୟାଳୟର ମୁଖ୍ୟ ତଥା ପ୍ରଧାନ ଶିକ୍ଷକମାନେ ଆବଶ୍ୟକ ତଥ୍ୟ ଦେଇ କୃତି ବିଦ୍ୟାର୍ଥୀମାନଙ୍କର ପ୍ରମାଣପତ୍ରଟି ନେଇପାରିବେ ରାଜ୍ୟର ପ୍ରତି ସ୍କୁଲରେ ଆସନ୍ତା ଜୁଲାଇ ନଅ ତାରିଖ ଦିନ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରମାଣପତ୍ର ଦିଆଯିବ ଯଦି ଏହି ପ୍ରମାଣପତ୍ରରେ କୌଣସି ତ୍ରୁଟି ଥିବ ତାକୁ ବୋର୍ଡ଼ର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ସଂଶୋଧନ କରାଯାଇପାରିବ ପରବର୍ତ୍ତୀ ଖବର ଓ ପି ଏସ୍ ସି ପକ୍ଷରୁ ସୂଚନା ଆସିଷ୍ଟାଣ୍ଟର ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା ତାରିଖ କରାଗଲା ଘୋଷଣା ତେବେ ଆସିଷ୍ଟାଣ୍ଟ ମତ୍ସ୍ୟ ଅଧିକାରୀ ଗ୍ରୁପ୍ ବି ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡ଼େଟ୍ জুলাই মাছ একইশ তারিখ দিন কটক জন পদবীপা লিখিত পরীক্ষাটি অনুষ্ঠিত হব এনে ওষা লোকসেবা আয়োগ ও পি এসি পক্ষর নিষ্পতি সব পরীক্ষার প্রোগ্রামটি জারি করাছি প্রথম সিটিং সকাল নটা তিরিশ রু মধ্যাহ্ন বারোটা পর্যন্ত পরীক্ষা চালীয় সিটিং দ্বিপ্রহর গোটে তিরিশ রু অপার্ন চারিটা পর্যন্ত চাল উভয় পেপর এক এবং পেপর টু রে অবজেকটিভ এবং সবজেকটিভ প্রশ্নপত্র রহব ପରୀକ୍ଷା ବାଦରେ ଅପଡ଼େଟ୍ ପାଇବା ପାଇଁ ନିୟମିତ ଭାବରେ ୱେବସାଇଟ୍ଟି ଚେକ୍ କରିବାକୁ ପ୍ରାର୍ଥୀଙ୍କୁ ଓ ପି ଏସ୍ସି ପକ୍ଷରୁ ପରାମର୍ଶ ଦିଆଯାଇଅଛି ପରବର୍ତ୍ତୀ ଖବର ଜୁନ୍ ଅଣତିରିଶ ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା ତେବେ ଜୁନ୍ ଅଣତିରିଶ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା ଏହି ଯାତ୍ରା ଅଗଷ୍ଟ ଉଣେଇଶ ପର୍ଯ୍ୟନ୍ତ ଚାଲିବ ତେବେ ବାଉନ ଦିନ ଶ୍ରଦ୍ଧାଳୁଙ୍କୁ ମିଳିବ ଅମରନାଥ ଯାତ୍ରାର ସୁଯୋଗ ଅମରନାଥ ଯାତ୍ରା ପାଇଁ ଉଣେଇଶ ଜୁନ୍ରେ ବାବାଙ୍କ ପ୍ରଥମ ପୂଜାଟି ଆରମ୍ଭ ହୋଇଛି ତେବେ ଶ୍ରୀନଗରରୁ ଶହେ ଏକଚାଳିଶ କିଲୋମିଟର ଦୂରରେ ସମୁଦ୍ର ପତନ ଠାରୁ ବାର ହଜାର ସାତଶହ ଛପନ ଫୁଟ୍ ଉଚ୍ଚରୁ ଥିବା ଲାଡାର ଉପତ୍ୟକାରେ ଅମରନାଥ ଗୁମ୍ଫାଟି ଅବସ୍ଥିତ ରହିଛି ଅମରନାଥ ପୀଠରେ ପହଞ୍ଚିବାକୁ ତୀର୍ଥଯାତ୍ରୀମାନେ ଦୁଇଟି ଚୋଲା ବାଟ ବ୍ୟବହାର କରିଥାନ୍ତି ଅଠଚାଳିଶ କିଲୋମିଟର ପ୍ରଥମ ଚୋଲା ବାଟଟି ଅନନ୍ତନାଗ ଜିଲ୍ଲାର ନୁନୱାନଠାରୁ ଆରମ୍ଭ ହୋଇ ପହେଲୋ ଗାଁ ଯାଏଁ ରହିଛି ପରବର୍ତ୍ତୀ ଖବର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ମିଳିଛି ତିନି ପଏଣ୍ଟ କୋଡ଼ିଏ ଲକ୍ଷ କୋଟି ଟଙ୍କା ତେବେ ଅଷ୍ଟାଦଶ ଲୋକସଭାର ପ୍ରଥମ ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅବସରରେ ରାଷ୍ଟ୍ରପତି ଗ୍ରାମୀଣ ତଥା କୃଷି କ୍ଷେତ୍ରରେ ଆସିଥିବା ସଂସ୍କାର ବିଷୟରେ ଆଲୋଚନା କରିଛନ୍ତି ସରକାର କୃଷିଜାତ ଦ୍ରବ୍ୟର ସଂରକ୍ଷଣ ଉପରେ କାର୍ଯ୍ୟ କରୁଥିବା ରାଷ୍ଟ୍ରପତି କହିଛନ୍ତି ଆମ ସରକାର କୃଷି ଉତ୍ପାଦ ପାଇଁ ଏମ୍ଏସ୍ ପି ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ବିଶ୍ୱ ଜୈବ ଉତ୍ପାଦ ଚାହିଦା ବୃଦ୍ଧି ପାଇଛି ଏବଂ ଭାରତୀୟ କୃଷକମାନେ ଏହି ଚାହିଦା ପୂରଣ କରିବାରେ ସକ୍ଷମ ହେବେ ବୋଲି କହିଛନ୍ତି ରାଷ୍ଟ୍ରପତି ପରବର୍ତ୍ତୀ ଖବର ରାଜଧାନୀରେ ତୁଆକୁଥିବା ବର୍ଷା ଆଗାମୀ ତିନି ଘଣ୍ଟା ପାଇଁ ସତର୍କ ସୂଚନା ଜାରି ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ସକ୍ରିୟ ମୌସୁମୀ ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱରରେ ତୁଆକୁ ତୁଆ ବର୍ଷା ଜାରି ରହିଛି ତେବେ ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା ଖୋର୍ଦ୍ଧା ଗଞ୍ଜାମ ଅତି ପ୍ରବଳ ବର୍ଷା ପାଇଁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ପ୍ରବଳ ବର୍ଷା ସହ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନାଟି ଅଧିକ ରହିଛି ବିଶେଷ କରି ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର পরবর্তী খবর জাঁত আজও পেট্রোল এবং ডিজেল দরটি কেত রয়েছে তবে ভুবনেশ্বর আজ পেট্রোলর দর শহে এক টা পাঁচ পয়সা হয়েজেলর দাম প্রতি লিটর পিছা বয়ানব্বই টাকা বাষট্টি পয়সা রয়েছে সেইপরে দেশের প্রমুখ শহরের বি পেট্রোল এবং ডিজেল দর অপরিবিত রয়েছে দিল্লি পেট্রোল লিটর পিছা চৌরানব্বই টঙ্কা বাহতর পয়সা এবং ডিজেল দর সতী টঙ্কা বাষট্টি পয়সা হয়েছে মুম্বাই পেট্রোল লিটর পিছা শহে চারি টাকা একুশ পয়সা হয়েজেল লিটর পিছিয়ে বয়ানব্বই টাকা সত্যশ পয়সা রয়েছে সেইপর কলকাতার পেট্রোল দর শহে তিনটে চৌরানব্বই পয়সা হয়েজেল দর নবে টাকা ছয়সা রয়েছে পরবর্তী খবর কেবল এয়ারটেলা ফাইভ জি স্পেকট্রম চারটি ব্র্যান্ড্রে আসলে নি গোটিয়ে ତେବେ କେନ୍ଦ୍ର ସରକାର ଗତକାଲି ଆରମ୍ଭ କରିଥିବା ଛୟାନବେ ହଜାର କୋଟି ଟଙ୍କାର ଫାଇଭ୍ ଜି ସ୍ପେକ୍ଟ୍ରମ୍ ନିଲାମ ମାତ୍ର ଦେଢ଼ ଦିନରେ ସାତ ରାଉଣ୍ଡ ଶେଷ ହୋଇଛି ଟେଲିକମ୍ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ କେବଳ ଭାରତୀୟ ଏୟାରଟେଲ୍ ସ୍ପେକ୍ଟ୍ରମ୍ କିଣିବା ଲାଗି ବିଟ୍ଟି ଦାଖଲ କରିଥିଲା ଏହା ନଅଶହ ମେଗାହଜ୍ ଏବଂ ଅଠରଶହ ମେଗାହର୍ଜ୍ ବ୍ୟାଣ୍ଡରେ ବି ବିଟ୍ ଦାଖଲ କରି ସ୍ପେକ୍ଟ୍ରମ୍ ହାସଲ କରିଛି ଓଡ଼ିଶାରେ କମ୍ପାନୀ ସ୍ପେକ୍ଟ୍ରମ୍ ନବୀନକରଣ କରିବା ଅପରି ହାର୍ଯ୍ୟ ହୋଇପଡ଼ିଥିଲା କାରଣ ପୁରୁଣା ସ୍ପେକ୍ଟ୍ରୋମ୍ର ଅବଧି ଶେଷ ହେବାକୁ ଯାଉଛି ସେବା ଜାରି କରିବା ଲାଗି କମ୍ପାନୀ ନିଶ୍ଚିତ ସ୍ପେକ୍ଟ୍ରମ୍ ଦରକାର ହେଉଥିଲା ସେଥିପାଇଁ ଏକମାତ୍ର କମ୍ପାନୀ ଭାବରେ ଓଡ଼ିଶା ଲାଗି ଏହା ସ୍ପେକ୍ଟ୍ରମ୍ କିଣି ଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ এখন চেনেল কুসক্ৰাইব কৰিব বিলকবি ভুল আপোনালোক ভাল পাই স্বৰূপ ভিডিঅ' কুয়াৰ কৰিদে পুনি দেখা হ'ব লাটেষ্ট অপডেট্ৰে চেবন্ত বিদায় নেওচি বন্দে মাতৃম টেক কেয়াৰ পাপায়